ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସିଝା ମଣ୍ଡା, ଯାହାକୁ ଆମେ ଭୋଗ ପାଇଁ ମଧ୍ୟ ୟୁଜ୍ କରୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ନେଇଛି କିଛି ନଡ଼ିଆ କୋରା, ଗୁଡ଼ ଓ ଅରୁଆ ଚାଉଳକୁ ବତୁରେଇ ନେଇଛି। ନେଇଛି କିଛି ଅଦା ଛେଚା, ଆପଣମାନେ କାଟିକି ମଧ୍ୟ ନେଇପାରିବେ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି ଧଳା ରାଶି, ଆବଶ୍ୟକ ଅନୁସାରେ ଲୁଣ ଓ ନେଇଛି କିଛି ଘିଅ। ବର୍ତ୍ତମାନ ଗ୍ୟାସରେ କଡେଇ ବସେଇ ସେଥିରେ ଦବା ଧଳା ରାଶିକୁ ଓ ଟିକେ ଟାଇମ ପାଇଁ ତାକୁ ଫ୍ରାଏ କରିନବା। ଧଳା ରାଶିକୁ ଟିକେ ଫ୍ରାଏ କରିକି ନେଲେ ତାର କ୍ରଞ୍ଚିନେସ୍ ଟା ବଢି ଯାଇଥାଏ, ଯୋଉଟା କି ଖାଇବାକୁ ଭାରି ଭଲ ଲାଗିଥାଏ। ବର୍ତ୍ତମାନ ଆମ ଧଳା ରାଶି ହୋଇସାରିଲାଣି, ତାକୁ ଗୋଟେ ପ୍ଲେଟରେ ବାହାର କରିନବା। ବର୍ତ୍ତମାନ କଡେଇ ନେଇ ନଡିଆ କୋରାକୁ ଦବା ଓ ସେଥିରେ ଗୁଡକୁ ଦେଇ ଟିକେ ଗୋଳେଇ ନବା। ନଡିଆ କୋରା ନ ଲାଗିଯିବା ପାଇଁ ଟିକେ ପାଣି ଦେଇଦବା, ବେଶୀ ପାଣି ନୁହେଁ, ଜଷ୍ଟ ଟିକେ ଦେବେ ଓ ଗୁଡ ମେଲ୍ଟ ହବା ଯାଏଁ ତାକୁ ଛାଡିଦବା। ଦେଖନ୍ତୁ, ଗୁଡ ଏବେ ମେଲ୍ଟ ହୋଇ ନଡିଆରେ ମିଶି ସାରିଲାଣି। କେତେ ସୁନ୍ଦର କଲର ଆସିଛି ଆମ ନଡିଆ ପୁରର। ବର୍ତ୍ତମାନ ଛେଚି ରଖିଥିବା ଅଦାକୁ ଦେଇଦବା, ଗୋଲମରିଚ ଗୁଣ୍ଡକୁ ଦବା ଓ ଗୁଜୁରାତି ଗୁଣ୍ଡକୁ ଦେଇଦବା। ଭାଜି ରଖିଥିବା ଧଳା ରାଶିକୁ ଗ୍ରାଇଣ୍ଡିଂ ଜାର ସାହାଯ୍ୟରେ ଟିକେ କ୍ରଷ୍ଟ କରିଦେଇ ଗୋଳେଇ ନବା। ବର୍ତ୍ତମାନ ଗୋଟେ ବଡ ଚାମଚ ଭଳିଆ ଘିଅକୁ ଦେଇ ଫ୍ଲେମକୁ ଅଫ୍ କରିନବା। ଦେଖନ୍ତୁ, ନଡିଆ ପୁର ଏବେ ରେଡି ହୋଇ ସାରିଲାଣି। ବର୍ତ୍ତମାନ ଆଉ ଗୋଟେ ପ୍ୟାନ ରେ ପାଣି ନବା, 2 ଚାମଚ ଭଳିଆ ସେଥିରେ ଘିଅ ଦବା ଓ ପାଣିକୁ ଟିକେ ଗରମ ହବା ପାଇଁ ଛାଡିଦବା। ସ୍ୱାଦ ଅନୁସାରେ କିଛି ଲୁଣ ଦବା, ପାଣିକୁ ଫୁଟିବାକୁ ଛାଡିଦବା। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ବର୍ତ୍ତମାନ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡିଂ କରି ସେଇ ପାଣିରେ ଦେଇ ଜନ୍ତି ନବା। ଜନ୍ତିବା ସମୟରେ ଫ୍ଲେମକୁ ଅଲୱେଜ ମିଡିୟମରେ ରଖିବେ, ହାଇରେ ରଖିଲେ ଜନ୍ତୁଣୀ ଲାଗିଯିବ ଓ ଧୀରେ ଧୀରେ କରି ଗୋଳେଇ ଚାଲିବେ। ଦେଖନ୍ତୁ, ଜନ୍ତୁଣୀଟି ଏବେ ପ୍ୟାନ ରୁ ଛାଡିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ପ୍ୟାନ ରୁ ଜନ୍ତୁଣୀଟି ଛାଡିବା ଷ୍ଟାର୍ଟ ହବ, ଜାଣିବେ ଯେ ସେ ପୁରା ପରଫେକ୍ଟଲି ଜନ୍ତି ହୋଇ ସାରିଛି। ବର୍ତ୍ତମାନ ଆମ ଜନ୍ତୁଣୀଟି ରେଡି ହୋଇ ସାରିଲାଣି। ଏବେ ଗ୍ୟାସ ଫ୍ଲେମକୁ ଅଫ୍ କରି ଘୋଡେଇକି ଟିକେ ଟାଇମ ପାଇଁ ରେଷ୍ଟରେ ଦବା। ବର୍ତ୍ତମାନ ଜନ୍ତୁଣୀକୁ ନେଇ ଟିକେ ଚକଡି ନବା। ଚକଡିଲା ଟାଇମରେ ଆପଣ ଟିକେ ଉଷୁମ ପାଣିର ୟୁଜ ମଧ୍ୟ କରିପାରିବେ। ଏମିତି ଅଳ୍ପ କିଛି ଜନ୍ତୁଣୀକୁ ନେଇ ହାତ ସାହାଯ୍ୟରେ ବଲ୍ସ ତିଆରି କରିନବା। ଧୀରେ ଧୀରେ ତାକୁ ଏମିତି ସେପ୍ କରିବା। ବର୍ତ୍ତମାନ ସେଥିରେ ନଡିଆର ପୁରକୁ ଦେଇ ଧୀରେ ଧୀରେ ଚାରିପଟ ସାଇଡ ରୁ ଚାପି କରି ସିଲ୍ କରିନବା। ଦେଖନ୍ତୁ, ଏଇଭଳିଆ ଭାବରେ କରିବା। ବର୍ତ୍ତମାନ ଏଇ ସେମ ପ୍ରୋସେସ ରେ ଆଉ କିଛିଟା ପିଠା ତିଆରି କରିନବା। ଚାଉଳ ଚୁନାର ଜନ୍ତୁଣୀ ଠାରୁ ଏମିତି ଚାଉଳକୁ ବତୁରେଇ ତାର ଜନ୍ତୁଣୀ କଲେ ଅଧିକ ସଫ୍ଟ ହୋଇଥାଏ ଓ ଖାଇବାକୁ ଭଲ ଲାଗିଥାଏ। ଶୀତ ଦିନରେ ଏଇ ମଣ୍ଡା ପିଠା ଖାଇବାକୁ ଭାରି ଭଲ ଲାଗିଥାଏ। ପାଣି ଗରମ କରିବା ଓ ତା ଉପରେ ଷ୍ଟିମରକୁ ଦବା। ଷ୍ଟିମରରେ ପିଠା ରଖିବା ଆଗରୁ ସେଥିରେ ଟିକେ ତେଲ ଲଗାଇ ନେବେ, ଯାହାଦ୍ୱାରା କି ଆମ ପିଠାଟି ଲାଗିଯିବନି। ବର୍ତ୍ତମାନ କଢି ରଖିଥିବା ପିଠାକୁ ଦେଇଦବା ଓ 10ରୁ 15 ମିନିଟ୍ସ ପାଇଁ ଛାଡିଦବା। ଆପଣ ମାନେ ଏହି ରେସିପିଟିକୁ ଟ୍ରାଏ କରି କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପିଠାଟି ଏବେ ସିଝି ସାରିଲାଣି। ଏମିତି ପରଫେକ୍ଟଲି ସିଝା ମଣ୍ଡା ପାଇଁ ମତେ ଟୋଟାଲ 15 ମିନିଟ୍ସ ଲାଗିଛି। ଏଇଭଳି ନୂଆ ନୂଆ ଟାଇପର ରେସିପିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ରହୁଛି, ନମସ୍କାର।